ଜୟପାଟଣା ପୋଲିସ ପକ୍ଷରୁ ଜୁଭେଣ୍ଟିକା କାର୍ଯ୍ୟକ୍ରମ। ମହିଳା ଓ ଶିଶୁ ସୁରକ୍ଷା ପାଇଁ ବଢ଼ିଲା ସଚେତନତାର ପାଦ। ନମସ୍କାର, ଆପଣ ଦେଖୁଛନ୍ତି ଫାଷ୍ଟ ନ୍ୟୁଜ୍ ଓଡ଼ିଶା। ରାଜ୍ୟରେ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପରିସରରେ ଆୟୋଜିତ ହୋଇଯାଇଛି ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ। ଆଇଆଇସି ଅର୍ଚ୍ଚନା ନାୟକ ଏବଂ ସିଡିପିଓ ରତ୍ନାବତୀ ବେହେରାଙ୍କ ଉପସ୍ଥିତିରେ ଅଞ୍ଚଳର ଶତାଧିକ ମହିଳାଙ୍କୁ ସେମାନଙ୍କ ସୁରକ୍ଷା ଅଧିକାର ବାବଦରେ ସଚେତନ କରାଯାଇଛି। ଆସନ୍ତୁ ଦେଖିବା କଳାହାଣ୍ଡିରୁ ଆମ ପ୍ରତିନିଧିଙ୍କ ଏହି ବିଶେଷ ରିପୋର୍ଟ। ସାମ୍ପ୍ରତିକ ସମାଜରେ ମହିଳା ଓ ଶିଶୁମାନଙ୍କ ବିରୋଧରେ ହେଉଥିବା ହିଂସାକୁ ରୋକିବା ଏବଂ ସେମାନଙ୍କୁ ନିଜର ଅଧିକାର ଓ ସୁରକ୍ଷା ସମ୍ପର୍କରେ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ମ୍ୟାଡ଼ାମ, ଆଜିର ଯେନ୍ ଶିବିର ହେଲା, କାଣା କାଣା ହେଲା ଆରୁ କାଣା? ଆମର ଡିଜିପି ସାରଙ୍କ ନିର୍ଦ୍ଦେଶ କ୍ରମେ, ଏସପି ଆଉ ଏସଡିପିଓଙ୍କର ଗାଇଡାନ୍ସରେ ଆମର ଜୁଭେଣ୍ଟିକା କାର୍ଯ୍ୟକ୍ରମ ଆମର ଜୟପାଟଣା ଥାନା ପରିସରରେ ଆୟୋଜନ କରାଯାଇଛି। ଏଇ ଜୁଭେଣ୍ଟିକାର କାର୍ଯ୍ୟର ମୂଳ ଉଦ୍ଦେଶ୍ୟ ହଉଛି, ଆମର ଯୋଉ କିଶୋର କିଶୋରୀ ମାନେ ରହିଲେ, ଆଡୋଲେସେଣ୍ଟ ଯୋଉ ଚିଲଡ୍ରେନ ରହିଲେ, ସେମାନଙ୍କର କେମିତି ପୋଲିସ ପ୍ରତି ଗୋଟେ ଆତ୍ମବିଶ୍ୱାସ, ନିଜ ପ୍ରତି ଆତ୍ମବିଶ୍ୱାସ ବଢିବ ଆଉ ପୋଲିସ ପ୍ରତି ତାଙ୍କର ସମ୍ବନ୍ଧ, ପୋଲିସ ସହିତ ତାଙ୍କର କେମିତି ମଜବୁତ ହବ, ସେ ବିଷୟକୁ ନେଇକି ଆମର ଏଇ ଉଦ୍ଦେଶ୍ୟ ରଖିକି ଆମେ ଆୟୋଜନ କରିଛୁ ଏ ପ୍ରୋଗ୍ରାମ। ଆଉ ଏଥିରେ ଆମର ତାଙ୍କ ସହିତ ଆଲୋଚନା କରାଯାଇଛି ଯେ ଅନଲାଇନ ସୁରକ୍ଷା କେମିତି ହବ, ଅନଲାଇନ ହାରାସମେଣ୍ଟ କୌଣସି ପ୍ରକାର ହେଲେ କି ବୁଲିଂ ହେଲେ କି ତାଙ୍କର କୌଣସି ବି ସମସ୍ୟା ଥିଲେ, ତ ପୋଲିସ ଥାନାକୁ ଭୟ ନ କରିକି ଏଇଟା ଗୋଟେ ସୁରକ୍ଷିତ ସ୍ଥାନ ବୋଲି ଭାବିକି, ଯୋଉଠିକି ତାଙ୍କର ନିଜର ଯେକୌଣସି ପ୍ରକାର ଅସୁବିଧା ହେଲେ ତାର ସମାଧାନ ହେଇପାରିବ ବୋଲି ସେ ବିଶ୍ୱାସ ରଖିକି ସେମାନେ ଆସିକି ଆମକୁ ଜଣେଇ ପାରିବେ, ସେଥିପାଇଁ ତାଙ୍କୁ ସେତିକି ସଚେତନ କରାଯାଉଛି। ଆଜିର ଏଇ ସଚେତନତା କାର୍ଯ୍ୟକ୍ରମରେ ତାଙ୍କର ମାନସିକ ସଚେତନ ହବା ଦରକାର ଆଉ ସୁରକ୍ଷା, ସାଇବର ସୁରକ୍ଷା ଉପରେ, ଏଇ ସବୁ ବିଷୟ ଉପରେ ଆମର ଆଲୋଚନା କରାଯିବ। କୌଣସି ପ୍ରକାର ଅସୁବିଧା ହେଲେ ସେମାନେ ପୋଲିସ ପାଖକୁ ଆସି ନିର୍ଭୟର ସହିତ ତାଙ୍କର ଅସୁବିଧା ଜଣେଇ ପାରିବେ। ମ୍ୟାଡ଼ାମ, ଆଜି ଜୁଭେଣ୍ଟିକା ଶିବିର ହେଇଛି, କଣ କଣ ହେଇଛି ଆଉ କାହାକୁ ନେଇକି? ଆଜିର ଆମର ଏଇ ଜୁଭେଣ୍ଟିକା ପ୍ରୋଗ୍ରାମ ଯୋଉ ହେଇଛି, ଏଇଟା ମୋଟାମୋଟି ଭାବରେ ଗୋଟେ ସଚେତନତା ଶିବିର। ଆଜିର ଯୁବପିଢି, ଯୋଉମାନେ କି ଆମର 10ରୁ 19 ବର୍ଷର ଝିଅ ପୁଅ ଯୋଉ ଅଛନ୍ତି, ସେମାନେ ଯୋଉ ବିଭିନ୍ନ ପ୍ରକାର କ୍ରାଇମ ର ଶିକାର ହଉଛନ୍ତି ବା ବିଭିନ୍ନ ପ୍ରକାର ସାମାଜିକ ଇଏ ଉପରେ ଯୋଉ ତାଙ୍କ ଉପରେ ଅତ୍ୟାଚାର ହଉଛି, ସେମାନଙ୍କ ଭିତରେ ଯୋଉ ଡର ରହିଛି, ମୋଟାମୋଟି ଭାବରେ ସେମାନେ ତାଙ୍କ ଉପରେ ସଚେତନ କରାହବ ଯେ ସେମାନେ ଯୋଉ ଜିନିଷ ଗୁଡାକ ଭାବୁଛନ୍ତି, ଏଇଟା ମୋ କରିବା ଦ୍ଵାରା ମତେ ଅନ୍ୟମାନେ ଘୃଣାର ଶିକାର ହେବି ବା ଇଏ କରିବି, ସେମିତି ନ କରିକି ସେମାନେ ନିଜ ସୁରକ୍ଷା ପାଇଁ ପୋଲିସର ଆଶ୍ରୟ ନେଇପାରିବେ ଆଉ ପୋଲିସ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଯୋଉଥିପାଇଁ କି ଏଇଟା ଆମର ଗୋଟେ ମିଳିତ ଭାବରେ ଗୋଟେ କାର୍ଯ୍ୟକ୍ରମ ହେଇଛି। ଝିଅ ପିଲାମାନଙ୍କୁ ତାଙ୍କର ବିଭିନ୍ନ ପ୍ରକାର ରାଇଟ୍ସ ଉପରେ ବା ବିଭିନ୍ନ ପ୍ରକାର ତାଙ୍କର ଯୋଉ ଅଛି, ସେ ଉପରେ ସେମାନଙ୍କୁ ଆଜି ସଚେତନ କରାଯିବ। ସେମାନେ ଯେମିତି ନିଜର ସୁରକ୍ଷା ପାଇଁ ନିଜକୁ ସୁରକ୍ଷିତ ମନେ କରିବେ, ତାରି ଉପରେ ଆଜି ସଚେତନ କରାଯିବ। ତମ ନାଁ? ବିଦ୍ୟୁତ ପ୍ରଭା, ଜୟପାଟଣା। କାଣା ସବୁ? ଆକ୍ଚୁଆଲି ଏଇଟା ଚାଇଲ୍ଡ ଆୱାରନେସ୍ ଯେନ୍ ଆମର ପ୍ରୋଟେକ୍ସନ, ଯେନ୍ ଆଡଲ୍ଟ ମାନଙ୍କର 10 ରୁ 19 ଇୟର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କ ଲାଗି, ମେଲ୍ ଫିମେଲ୍ ସେମାନଙ୍କର ପ୍ରୋଟେକ୍ସନ, ସ୍ପେଶାଲି ଫିମେଲ୍ସ ମାନଙ୍କର ପ୍ରୋଟେକ୍ସନ ଲାଗି ଆୱାରନେସ୍ ଅଛି। କାଣା କାଣା ପ୍ରୋଟେକ୍ସନ ହେବା ଆଉ କେନ୍ତା ସିଷ୍ଟମ? ଯଦି ଆମକେ ରାଗିଂ ହଉଛି କି ବୁଲି କରୁଛେ କି ରାସ୍ତାରେ ଗଲା ବେଳେ ହଉଛି କି କମେଣ୍ଟ ପାସ୍ କରୁଛେ କି ଫ୍ଲର୍ଟ କରୁଛେ, ତ ହେତାର ଲାଗି ହଉଛି କେନ୍ତା ଇ ଆୱାରନେସ୍ ତିଆରି ହେଇଛେ। ଆର୍ ଇଥିନେ ହଉଛି ଆମେ ଯଦି କିଛି ବି ଅନକମ୍ଫର୍ଟେବଲ ଜିନିଷ ଯଦି ଫିଲ୍ କଲୁ କି କିଛି ବି, ଆମେ ପୋଲିସ କି କେନ୍ତା କିନା ଫ୍ରିଲି ହଉଛି ମେସେଜ କରିପାରମୁ, କଲ୍ କରିପାରମୁ, ତାଙ୍କେ କହିପାରମୁ, ସେ ବିଷୟରେ ହଉଛି ଇଦିନେ ହଉଛି ଦିଆ ବୁଝା ହେଇଛି। କଳାହାଣ୍ଡି ଜିଲ୍ଲାରୁ ପାପୁଲି ହରିଜନଙ୍କ ସହ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।